ଆସିଲେ ହିଁ ଏଇଠି ଦେଖିପାରିବେ କି ଯେ ଆକ୍ଚୁଆଲି ଗୋଟେ ଜାଗାରେ ଗୋଟେ ମନ୍ଦିରରେ ଗୋଟେ ଶିଳାରେ କେମିତି ପାଞ୍ଚ ଜଣ ଦେବାଦେବୀ ପୂଜା ପାଉଛନ୍ତି। हेलो फ्रेंड्स, आज आम जाऊँच महाविनायक मंदिर जोटा कि ओडिशार पुराणा गणेश मंदिर। तो आम आज महाविनायक ऑलरेडी आम पहुँचीगले चंडीखोल रे, चंडीखोल रु आम जाऊँ डुबुरी रास्ते गोटे किलोमीटर पर आमको लेफ्ट जबार अच्छी। चंडीखोल रु मोटामोटी पांच किलोमीटर हूँ महाविनायक मंदिर, यहाँ बोधे ये लेफ्ट जावा बोधे आगे। हाँ, तो एबे हमको आगे लेफ्ट जबार अच्छे, रास्ता कम जेहेतु चल तो टिके पटे महाविनायक बोट भी उड़ी जाइए बोधे, ये बोट थी ना आगे अच्छे।
ଆଜି ଆମେ ଏମିତି ଏକ ପବିତ୍ର ଜାଗାରେ ଅଛନ୍ତି। ବହୁତ କମ୍ ଲୋକ ଜାଣିଥିବେ କି ଏହା ହେଉଛି ସେହି ମନ୍ଦିର ଯେଉଁ ମନ୍ଦିରରେ ସ୍ୱାମୀ କାମଦେବଙ୍କୁ ମହାଦେବଙ୍କ ଅଭିଶାପରୁ ମୁକ୍ତ କରିବା ପାଇଁ ଦେବୀ ରତି ଶ୍ରୀ ଗଣେଶଙ୍କୁ ପୂଜା କରୁଥିଲେ, ଶ୍ରୀ ବିନାୟକଙ୍କୁ ପ୍ରାର୍ଥନା କରୁଥିଲେ ଏବଂ ଶେଷରେ ଶ୍ରୀ ବିନାୟକ କାମଦେବଙ୍କୁ ମୁକ୍ତ କରିଥିଲେ। ଆପଣମାନେ ଭାବୁଥିବେ ଶ୍ରୀ ବିନାୟକ ହେଉଛନ୍ତି ଗଣେଶ ମହାପ୍ରଭୁ, କିନ୍ତୁ ଆପଣମାନଙ୍କୁ ମୁଁ କହିବା ପାଇଁ ଚାହୁଁଛି ଏଠି କେବଳ ବିନାୟକମାନେ ଗଣେଶଙ୍କୁ ବୁଝାଉନି, ଏଠି ହେଉଛି ମହାବିନାୟକ। ମହାବିନାୟକରେ ଏକା ସହିତ ପାଞ୍ଚ ଜଣ ଦେବାଦେବୀ ଗୋଟିଏ ଶିଳାରେ ପୂଜା ପାଉଛନ୍ତି, ଯେଉଁମାନେ କି ହେଲେ ଭଗବାନ ବିଷ୍ଣୁ, ସୂର୍ଯ୍ୟ ଦେବତା, ମହାଦେବ, ଶ୍ରୀ ଗଣେଶ ଏବଂ ମା ଦୁର୍ଗା। ମହାବିନାୟକ ହେଉଛି ପାଞ୍ଚ ଜଣ ଦେବାଦେବୀଙ୍କ ପୀଠ। ବହୁତ କମ୍ ଲୋକ ଜାଣିଥିବେ କି ମହାବିନାୟକ ହିଁ ସେହି ଜାଗା ଯେଉଁଠିରେ ମହାଭାରତ ଯୁଦ୍ଧ ପରେ ଯୁଧିଷ୍ଠିର ସ୍ୱର୍ଗକୁ ଯାତ୍ରା ଆରମ୍ଭ କରିଥିଲେ। ଆଉ ଉପରକୁ ଏବେ ପାହାଚ ଅଛି, ଏଇଟା ବୋଧେ 400 ପାହାଚ ଅଛି, ତ ଦେଖିବା ଆମେ ଡାଇରେକ୍ଟଲି ଉପରକୁ ବି ଚଢ଼ିପାରିବା, ମାନେ ଡାଇରେକ୍ଟ ଯେଉଁ ଆମେ ମନ୍ଦିରରେ ଏଣ୍ଟ୍ରି କଲେ ରାଇଟ୍ ସାଇଡ୍ ଗୋଟେ ଅଛି ଯେଉଁଠିକି ଗାଡ଼ି ଯାଇପାରିବ, କାର୍ ବାଇକ୍ ଯାଇପାରିବ, ସେ ରୋଡ଼୍ଟା ନୂଆ ହେଇଛି। ଆମେ ସେପଟେ ଡାଇରେକ୍ଟଲି ଉପରକୁ ଯିବା, ବଟ୍ ମୁଁ ଏପଟେ ଦେଖୁଛି କେତିକି ବାଟ ଯାଇ ହେଉଛି। ହ୍ୟାଲୋ, ଜୟ ବଜରଙ୍ଗବଲି। ମାଙ୍କଡ଼ମାନଙ୍କୁ ଆକ୍ଚୁଆଲି ପ୍ରାଣ ଭୟ, ଭାଇ ମୋ ପାଖରେ କିଛି ଖାଇବା ନାହିଁ, ଯଦି କିଛି ଖାଇବା ଥାଆନ୍ତା ଦେନ୍ ଏଠିକି ଆସିବାଟା ପୁରା ମୁସ୍କିଲ ହେଇଥାନ୍ତା। ଫ୍ରେଣ୍ଡସ୍, ଏବେ ଆମେ ମହାବିନାୟକ ମନ୍ଦିର ଭିତରୁ ଯାଇକି ଦର୍ଶନ କରିକିନା ଆସିସାରିଲେଣି, ମୁଁ ଆସିସାରିଲିଣି, ଆପଣମାନେ ଯାଇପାରିବେନି କାରଣ କ୍ୟାମେରା ଆଲାଉ ନାହିଁ ଭିତରକୁ। ଆଉ ଗୋଟେ ଜିନିଷ କହିବି, ମହାବିନାୟକ ମନ୍ଦିର ଏମିତି ଗୋଟେ ଜାଗା, ଏମିତି ଗୋଟେ ମନ୍ଦିର ଯେଉଁଠିକି ଭଗବାନ ମହାଦେବ, ବିଷ୍ଣୁ, ଗଣେଶ, ସୂର୍ଯ୍ୟ ଦେବତା, ମା ଦୁର୍ଗା ଗୋଟିଏ ଜାଗାରେ ପୂଜା ପାଉଛନ୍ତି, କିନ୍ତୁ ଏ ଜିନିଷଟା ଆପଣଙ୍କୁ ବିଶ୍ୱାସ ନ ହୋଇପାରେ, ତ ସେଥିପାଇଁ ଆପଣଙ୍କୁ ଏଠିକି ଆସିବା ପାଇଁ ପଡ଼ିବ। ଆଉ ଆପଣ ଆସିଲେ ହିଁ ଏଠି ଦେଖିପାରିବେ କି ଯେ ଆକ୍ଚୁଆଲି ଗୋଟେ ଜାଗାରେ, ଗୋଟେ ମନ୍ଦିରରେ, ଗୋଟେ ଶିଳାରେ କେମିତି ପାଞ୍ଚ ଜଣ ଦେବାଦେବୀ ପୂଜା ପାଉଛନ୍ତି। ତ ଚାଲନ୍ତୁ ଏବେ ଆମେ ବାନର ସେନାମାନଙ୍କ ସହିତ ଟିକେ ଉପରକୁ ଯିବା। ଉପରେ 400 ପାହାଚ ଅଛି, କିନ୍ତୁ ଆମେ ଗାଡ଼ି ନେଇକି ପଳାଇବା, ଯେଉଁଟାକି ଇଜି ହେବ ଆମକୁ, କାରଣ ଧୁମ୍ ଖରା ହେଉଛି, ସ୍ୱେଟିଂ ଝାଳ ଅଲଗା ପ୍ରକାର ବାହାରିଲାଣି। ସୋ ବାହାରିକି ଯିବା, ଏଠି ଜଣେ ସେବା କହିଲେ ଉପର ଆଡ଼େ ଅଛି ଡାଇରେକ୍ଟ ରାସ୍ତା। ମହାବିନାୟକ ରାସ୍ତାରେ ପାହାଡ଼ ଦୂରରୁ ଦେଖାହଉଛି, ପାହାଡ଼ଟା କେତେ ବଡ ସେତିକି ତ ଉଚ୍ଚା ଯାଏ ରୋଡ ତିଆରି ହେଇଛି, ଆଉ ସିଡ଼ିରେ ଚଢିବୁ
ଗୋଟା ଆରେ ଏଟା ବନଦୁର୍ଗାଙ୍କ ପୀଠ ଏଟା ଏଇଠି ଝରଣା ଅଛି ରହିଡି ଗାଡ଼ି ଗାଡ଼ି ବେଶିଆକୁ ନେନି ଚାରିଶହ ପାହାଚ ଆମେ 4 ମିନିଟ୍ରେ ପଳେଇ ଆସିଲେ 4 ମିନିଟ୍ ବି ନାହିଁ ତାଠୁ ବି କମ୍ ଟାଇମ୍ ଲାଗିଗଲା ତୁ ଯିବୁନି ସୋ ଫ୍ରେଣ୍ଡସ୍ ଫାଇନାଲି ଆମର ମହାବିନାୟକ ଟ୍ରିପ୍ ସରିଗଲା ସରିନି ଆମେ ତଳକୁ ଯିବା ତଳକୁ ଗଲାବେଳକୁ ଆପଣମାନଙ୍କୁ ଭ୍ୟୁଟା ଦେଖାଇବି ଯେଉଁ ଆମେ ରାସ୍ତାରେ ଯେଉଁ ଆସିଲେ ତା'ର ଭ୍ୟୁଟା ଗୋଟେ ଅଲଗା ପ୍ରକାର ଅଛି କାରଣ ଆଗରୁ ଏ ରୋଡ଼୍ଟା ନଥିଲା ଏଇଟା ଲକଡାଉନ୍ ପରେ ପରେ ଲକଡାଉନ୍ ଟାଇମ୍ରେ ବୋଧେ ରୋଡ଼୍ଟା ହେଇଛି ସୋ ବହୁତ ହିଁ ବଢ଼ିଆ ଅଛି କାରଣ ଆଗରୁ ବହୁତ ସାରା ଲୋକ ଯେଉଁମାନଙ୍କର ପର୍ଟିକୁଲାର୍ଲି ଯେଉଁମାନେ ଟିକିଏ ଏଜ୍ ଅଧିକ ଅଛି ସେମାନଙ୍କୁ 400 ପାହାଚ ଚଢ଼ିକି ଆସିବାଟା ବହୁତ ମୁସ୍କିଲ ଥିଲା ତାଙ୍କ ପାଇଁ ତ ଏଇଟା ଗୋଟେ ବହୁତ ବଢ଼ିଆ ଅଛି ବଟ୍ ଯଦି ଆପଣ ଆସୁଛନ୍ତି ଏପଟ ରାସ୍ତାରେ ବାଇକ୍ ହଉ କି କାର୍ ହଉ ଆପଣଙ୍କୁ ବହୁତ କେୟାରଫୁଲି ଆସିବାର ଅଛି କାରଣ ପୁରା ମାନେ ଡାଇରେକ୍ଟ ଆପଣଙ୍କୁ ଏମିତି ଉଠିବାର ଅଛି ତ 1 ନମ୍ବର ଆମେ ବି କାର୍ରେ 1 ନମ୍ବର ଗିଅର୍ରେ ହିଁ ଆସିଲୁ ମାନେ ଟିକିଏ ରିସ୍କି ଅଛି ଓବିଅସ୍ଲି ଆପଣ ଯଦି କେୟାରଫୁଲି ଆସୁଛନ୍ତି ତ କିଛି ଏତେ ଅସୁବିଧା ନାହିଁ ଟ୍ରିପଲ୍ ବାଇକ୍ରେ ଟ୍ରିପଲ୍ କି ଡବଲ୍ ଜଣା ନାହିଁ ଟ୍ରିପଲ୍ ତ ଆସିବାର ଚାନ୍ସ ନାହିଁ ଡବଲ୍ ଯଦି ଆପଣ ଆସୁଛନ୍ତି ଦେଖିକି ଆସିବେ ବାକି ଉପରେ ମା ବନଦୁର୍ଗାଙ୍କ ପୀଠ ଅଛି ଦର୍ଶନ ହୋଇଗଲା ଏବେ ବାହାରିବା ଆଉ ଆପଣମାନଙ୍କୁ ବାହାରିଲା ବେଳକୁ ରୋଡ଼୍ର ଭ୍ୟୁଟା ବି ଦେଖାଇଦେବି ଏବେ ଯଦି ଆପଣମାନେ ପ୍ଲାନ୍ ବି କରୁଛନ୍ତି ଏଠିକି ଆସିବା ପାଇଁ ସବୁବେଳେ ଧ୍ୟାନ ଦେବେ କି ଯେ କୌଣସି ଖାଇବା ଜିନିଷ ଯଦି ରଖିକିନା ଆସୁଛନ୍ତି ଦେନ୍ ମାଙ୍କଡ଼ମାନେ ଏଠି ପୁରା ଡେଞ୍ଜରିୟସ୍ ମାଙ୍କଡ଼ ଅଛନ୍ତି ତ ସେମାନେ ଆପଣଙ୍କୁ ପୁରା ଅଲଗା ପ୍ରକାର ଆଟାକ୍ କରିବେ ତ ଠିକ୍ ଅଛି ଫ୍ରେଣ୍ଡସ୍ ବାହାରିବା ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ ଜୟ ଜଗନ୍ନାଥ ଆଉ ଏବେ ଟିକେ ଦେଖିଦିଅନ୍ତୁ ଆପଣ ତଳକୁ ଓହ୍ଲା ବେଳକୁ ରୋଡ଼୍ର ଭ୍ୟୁଟା କେମିତି ଅଛି ପର୍ବତ ଶୋଭା ୱାଓ ଆରେ ବଢ଼ିଆ ହେଇଛି ପୁରା ଗାର୍ଡେନ୍ ଫାର୍ଡେନ୍ କରିଛନ୍ତି ଲୋନ୍ ଫୋନ୍ ପୁରା କରିଦେଇଛନ୍ତି